କେତେ ଟ୍ରାଫିକ୍ ରହୁଛି ଯେ ବସ୍ ବି ଆସିବାର ନାହିଁ। ଦେଖନ୍ତୁ କେତେ ଟ୍ରାଫିକ୍ ଅଛି ଯେ ମୋ ଗାଡ଼ି ଧୀରେ ଧୀରେ ଚାଲୁଛି। ଯଦି ହେଲା କି ବସ୍ ଷ୍ଟାଣ୍ଡରେ ବସିନି କିଛି ନାହିଁ ଯେ ମଶା ଗୁଡ଼ାକ ବସିବା ପାଇଁ ଦେଉଛନ୍ତି ନା, ସିଏ ବି ତାଙ୍କ କାମର ମାଗି ପଡ଼ୁଛନ୍ତି। ମାନେ ଗୋଡ଼ ହାତ କିଛି ରଖିବା ପାଇଁ ଦେଉନାହାନ୍ତି, ସେ ତାଙ୍କର କାମୁଡ଼ି ଚାଲୁଛନ୍ତି। ତାର ମୋ ଦେହର ବ୍ଲଡ଼୍ଟା ଅଧିକା ହେଇଯାଇଛି ବୋଧେ ସେ ସେଇଥିପାଇଁ ଅଧିକା ଆସିକି କାମୁଡ଼ୁଛନ୍ତି। କାହିଁକି ଆଉ କାହାରି କାମୁଡ଼ୁନାହାନ୍ତି, ଲୋକମାନେ ଏତେ ବସୁଛନ୍ତି କିଛି ବି ନାହିଁ, ମୋରି ଖାଲି ଗୋଡ଼ କାମୁଡ଼ି ଚାଲୁଛି। ଆଉ ସେ ଗୋଟେ ପ୍ଲେସ୍ଟା ଭଲ ଅଛି ବସ୍ ଷ୍ଟାଣ୍ଡରେ ବସିବା ପାଇଁ, ଭଲ ଲାଗୁଛି ଯେ ଯଦି ଏଇଠି ନାହିଁ ମୋତେ 8ଟା ବାଜିଲାନି, ମୁଁ ଗନେ ରୋଷେଇ କରିମି। ବସ୍ ଗୋଟେ ଆସିଗଲା କିନ୍ତୁ ଇଏ ବି ପ୍ରାଇଭେଟ୍ ବସ୍, ହେଲେ ବି ଏଇଥିରେ ଚାଲିଯିବା କାହିଁକି ନା ବସ୍ ମିଳିବା ଆଜି ବହୁତ ଅସୁବିଧା। କାହିଁକିନା ବସ୍ଟା ପୁରା ଫାଙ୍କା ଥିଲା, ସେଇଥିପାଇଁ ସିଟ୍ଟା ବି ମିଳିଗଲା ନା, ମୁଁ ସେଥିପାଇଁ ପଳେଇ ଆସିଲି। ବହୁତ ସମୟ ୱେଟ୍ କଲା ପରେ ଗୋଟେ ପ୍ରାଇଭେଟ୍ ବସ୍ ଆସିଲା। ଗଭର୍ଣ୍ଣମେଣ୍ଟ ବସ୍ ତ ଦେଖା ନାହିଁ, ଫେର୍ ବି ପ୍ରାଇଭେଟ୍ ବସ୍ ଯିବ ମୋ ବସ୍ ଷ୍ଟାଣ୍ଡ ଯାଇ ମୋ ରୁମ୍ ପାଖେ ନାହିଁ, ସେଥିପାଇଁ ମୁଁ ଏଇନା ପଳେଇ ଆସିଲି। ଆଉ ବସ୍ଟା ବି ଫାଙ୍କା ଥିଲା, ସିଟ୍ ବି ମିଳିଗଲା। ଯଦି ବସ୍ଟା ବି ମିଳିଲା, ରାସ୍ତା ଦେଖନ୍ତୁ କେତେ ଜାମ୍। ଇଏ ଧୀରେ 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 ଇଏ ଯାଇକି ପହଞ୍ଚିଲା ବେଳକୁ ରୁମ୍ ମୋତେ ଲାଗୁଛି ଆଜି 9:30 ଉପରେ ହେଇଯିବ। ଦେଖୁନାହାନ୍ତି କେମିତି ଜାମ୍ ଅଛି। ଆରେ ୟାର କେତେ ଜାମ୍ ଅଛି ରେ, ପୁରା ଫୁଲ୍ ଟ୍ରାଫିକ୍, ଗାଡ଼ି ପୁରା ଛିଡ଼ା ହେଇଗଲା। ଏ ପ୍ରାଇଭେଟ୍ ବସ୍ ଗୁଡ଼ିକ ତାର ସିଷ୍ଟମ୍ ହେଉଛି, ସିଏ ଯଦି ଲୋକ ରୁମ୍ରେ ଶୋଇଥିବ ବି ନାହିଁ, ସିଏ ଡାକି ନେଇକି ଆସିବ। ଗଭର୍ଣ୍ଣମେଣ୍ଟ ବସ୍ ଏତିକି ଅଛି, ଯେତେ ଜଲ୍ଦି ସିଏ ଛାଡ଼ିବ ସେତେ ଜଲ୍ଦି ହିଁ ମାନେ ସେ ନେଇକି ପହଞ୍ଚିବ ହେଲା। ଇଏ ପ୍ରାଇଭେଟ୍ ବସ୍ ଡାକି ଡାକି ସେ ନେଇକି ଆସିବ। ଯେଉଁମାନେ ବେଙ୍ଗଲୋରରେ ରହୁଥିବେ ଗେସ୍ କରି କହୁନାହାନ୍ତି ଏଇଟା କେଉଁ ଜାଗା। ଗ୍ୟାସ୍ଟା ସର୍ଟେଜ୍ ପଡ଼ିଛି ନା, ଲୋକମାନେ ଚୁଲିରେ ରୋଷେଇ କରିବେ ବୋଲି ରାତିରେ ହିଁ ଜାଳ ଭାଙ୍ଗୁଛନ୍ତି। 2 ଘଣ୍ଟା ହେଲାନି ବସ୍ରେ ବସିକିନି, ପେଟ୍ରୋଲ ନାହିଁ, ମୂଷା ଦୌଡ଼ିଲାନି, ଭୋକ ବି ଲାଗିଲାନି, ଏ ଟ୍ରାଫିକ୍ ବି ଛାଡ଼ୁନି, କ'ଣ କରିବି ନିଜେ ବି ଜାଣିବି। ଆଉ ଭାଇ ସବୁ କରିବ, ଏଇ ପ୍ରାଇଭେଟ୍ ବସ୍ରେ ହିଁ ଉଠିବନି। ସିଏ ଛିଡ଼ା କରିକି ଲୋକ ଘର ଭିତରେ ଶୋଇଥିବ ବି ସେ ଡାକି ନେଇକି ଆସିବ ହେଲା। ଛିଡ଼ା କରିଛି ଦେଖୁନ,